ଆଇପିଏଲ୍ ଭଳି ବଡ଼ ମ୍ୟାଚ୍ରେ ଦିଶୁଥିବା ସେହି ଉଡ଼ନ୍ତା କ୍ୟାମେରା ବିଷୟରେ ଆଜି ଆମେ ଜାଣିବା। ଚାଲନ୍ତୁ ଆରମ୍ଭ କରିବା। ଏତେ ସୁନ୍ଦର ସିନେମାଟିକ୍ ଦୃଶ୍ୟ ପାଇଁ ଏହି ଟେକ୍ନୋଲୋଜି ପବନରେ ଆଖି ସାମ୍ନାରେ କେମିତି ଉଡ଼େ, କେବେ ଭାବିଛନ୍ତି କି? ହଁ ଆଜ୍ଞା, ଏହି ସ୍ପାଇଡର କ୍ୟାମ୍ ପ୍ରକୃତରେ ଚାରୋଟି ବହୁ ଶକ୍ତିଶାଳୀ ତାରରେ ଷ୍ଟାଡିୟମ ଉପରେ ଝୁଲି ରହିଥାଏ। ଏବଂ ଏହାର ସବୁଠୁ ବଡ଼ ଟ୍ରିକ୍ ହେଉଛି, ଏହି ତାରଗୁଡ଼ିକ ଷ୍ଟାଡିୟମର ଚାରୋଟି କୋଣରେ ଏକଦମ ମଜବୁତ ହୋଇ ବନ୍ଧା ହୋଇଥାଏ। କଣ୍ଟ୍ରୋଲ ରୁମ୍ରେ ବସି ଜଣେ ଅପରେଟର ମାତ୍ର ଗୋଟିଏ ଜୟଷ୍ଟିକ୍ ଆଉ ମୋଟର କେବଲ ସାହାଯ୍ୟରେ ପୁରା କ୍ୟାମେରାକୁ ଚଳାନ୍ତି। ବହୁତ ସହଜ ନା? ଆଉ ଏହି ସେଟଅପ୍ ଦ୍ୱାରା କ୍ୟାମେରା ଆଗ, ପଛ, ଡାହାଣ, ବାମ କିମ୍ବା ଉପର ତଳ ଯେକୌଣସି ଦିଗକୁ ଖୁବ୍ ସହଜରେ ଯାଇପାରେ। ଏମିତି ସ୍ମୁଥ୍ ଗତି ଯୋଗୁଁ ହିଁ ଖେଳାଳିମାନଙ୍କ ଉପରୁ ଲାଇଭ୍ ମ୍ୟାଚ୍ର ଏକଦମ ଜବରଦସ୍ତ ଆଙ୍ଗଲ୍ ଦେଖିବାକୁ ମିଳେ। ଏହାଦ୍ୱାରା ଟପ୍ ଭ୍ୟୁ, ଆକ୍ସନ୍ କ୍ଲୋଜ୍-ଅପ୍ ଆଉ ସେହି ଚମତ୍କାର ସିନେମାଟିକ୍ ରିପ୍ଲେ ମିଳିଥାଏ, ଯାହା ମ୍ୟାଚ୍ର ମଜା ବଢ଼ାଇ ଦିଏ। କିନ୍ତୁ ଏହାର ଦାମ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଗୋଟିଏ ସ୍ପାଇଡର କ୍ୟାମ୍ର ମୂଲ୍ୟ ପ୍ରାୟ 5ରୁ 10 କୋଟି ଟଙ୍କା ହୋଇଥାଏ। କେବଳ କିଣିବା ନୁହେଁ, ଏହାକୁ ଇନଷ୍ଟଲ୍ କରିବା ଆଉ ରକ୍ଷଣାବେକ୍ଷଣ କରିବା ମଧ୍ୟ ଖୁବ୍ ମହଙ୍ଗା। ଏହା ଏକ ବଡ଼ ଖର୍ଚ୍ଚ। ଅବଶ୍ୟ, ପଡ଼ିଆରେ ଖେଳାଳିଙ୍କୁ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଏହାକୁ ବହୁତ ସାବଧାନତାର ସହ ଡିଜାଇନ୍ କରାଯାଇଛି। ଆଉ ସୁରକ୍ଷା ନିଶ୍ଚିତ କରିବାକୁ ଅମ୍ପାୟାର ଏବଂ ଅଫିସିଆଲମାନେ ମଧ୍ୟ ଏହି କ୍ୟାମେରାର ଗତିବିଧି ଉପରେ କଡ଼ା ନଜର ରଖିଥାନ୍ତି। ମୋଟାମୋଟି କହିବାକୁ ଗଲେ, ସ୍ପାଇଡର କ୍ୟାମ୍ ଆମର ଆଧୁନିକ କ୍ରିକେଟ ଦେଖିବାର ଅଭିଜ୍ଞତାକୁ ବହୁତ ବାସ୍ତବିକ ଏବଂ ରୋମାଞ୍ଚକର କରିଦେଇଛି। ତେବେ ଭବିଷ୍ୟତରେ ଏହିଭଳି କ୍ୟାମେରା ଟେକ୍ନୋଲୋଜି କ୍ରୀଡ଼ା ଜଗତକୁ ଆଉ କେଉଁ ସ୍ତରକୁ ନେଇଯିବ, ତାହା ଭାବିବା ନିଶ୍ଚିତ ଏକ ରୋଚକ ବିଷୟ।